ଭଗବାନ ଜଗନ୍ନାଥ ନେଇଗଲେ ଏ ତ ଭୁବନେଶ୍ୱର ତ ଏସବୁ ଆଶ୍ରମ ହେଲା ନେଇଯାଉଛି ତିନି ଜାଗାରେ ଏତିକି ଲେଖା ଭାତ ଦେଉଛି ଡାଳି ପାଣି କୁନ୍ଦୁଲି ଆଳୁ ଭଜା ନହେଲେ ଆଳୁ ମରା ଏ ପେଟ ପୁରୁଣି ସକାଳ ପିଠା ଚା ଦେଉଛି ତା ସାଧ ଯତ୍ନରେ ଧରା ପାଣି ଆଉ ଏଥିରୁ ଭିକ ମାଗିବିନି ତ ନାଇ ମା ଯେଉଁଠି ଆପଣ ଦେଖ ମୋତେ ଧରିକି ଦେଇ ରଖୁଛି କି ଜୀବନ ମାଗିଦେବି ମୁଁ ଯିବିନି ହାତ ଯିବି ସବୁ କରିଛି ମୋତେ ସବୁ କରୁଛନ୍ତି ଆଉ ଯିବେନି ଜମାରୁ କହିଯିବେ ଭାଇ ମାନେ।